Hello friends, welcome to my channel Fortune Plus. Friends, ଆଜି ଆମେମାନେ ଦେଖିବା ଓଡ଼ିଶା, ଆମ ରାଜ୍ୟ ଓଡ଼ିଶାର ଏମିତି କିଛି ଜାଗା ବିଷୟରେ, ଯେଉଁଗୁଡ଼ାକ କେତେକ ଅତୃପ୍ତ ଆତ୍ମାମାନଙ୍କ କବଳରେ ରହିଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଖୋର୍ଦ୍ଧାର ଟାଙ୍ଗି ବିଷୟରେ। ଫ୍ରେଣ୍ଡସ୍, ଖୋର୍ଦ୍ଧାରେ ଟାଙ୍ଗି ବୋଲି ଗୋଟିଏ ଜାଗା ଅଛି ଏବଂ ସେଠି ଗୋଟେ ବରଗଛ ରହିଅଛି, ଯାହାର ନାମ ହେଉଛି ମଙ୍ଗଳା ଯୋଡ଼ି ଗଛ। ଏହି ଗଛଟି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହଣ୍ଟେଡ଼ ଆଉ ଖତରନାକ ଜାଗା। ପୂର୍ବରୁ ଏଠି ଭବିଷ୍ୟବାଣୀ ହେଇଥିଲା ଯେ ଏଠାର ଗୋଟେ ଝିଅର ଦେହରେ ଭୂତ ରହିଯାଇଥିଲା ଏବଂ କୁହାଯାଇଥିଲା ଯେ ପ୍ରତିବର୍ଷ ସେ ଝିଅଟି 21 ଜଣଙ୍କର ହତ୍ୟା କରିବ। ଆଖପାଖ ଗାଁ ଲୋକଙ୍କ କହିବା ଅନୁଯାୟୀ, ଯଦି କେହି ବ୍ୟକ୍ତି ସେ ଗଛକୁ ସ୍ପର୍ଶ ବି କରେ, ହେଲେ ଅତି ଅଳ୍ପ ଦିନ ମଧ୍ୟରେ ତାର ମୃତ୍ୟୁ ହୋଇଯାଏ। ଆଖପାଖର ଲୋକ କେହି ବି ସେ ଗଛ ପାଖକୁ ଯାଆନ୍ତି ନାହିଁ। ସେକେଣ୍ଡରେ ହେଲା ଆମ ରାଜଧାନୀ ଭୁବନେଶ୍ୱରର ହାଇୱେ। ଭୁବନେଶ୍ୱରରେ ଏମିତି ଗୋଟେ ରାସ୍ତା ଅଛି, ଯେଉଁଠି ଗୋଟେ ସ୍ତ୍ରୀ ଲୋକ ଆକ୍ସିଡେଣ୍ଟରେ ପ୍ରାଣ ହରାଇଥିଲେ। ଆଜି ବି ସେହି ସ୍ତ୍ରୀ ଲୋକଟିର ଆତ୍ମା ସେଇ ପଥରେ ଯିବା ଲୋକଙ୍କୁ ଦେଖାଯାଏ। ଲୋକଙ୍କ କହିବା ଅନୁସାରେ, ରାତିରେ ଯିଏ ବି ସେଇ ରାସ୍ତା ଦେଇଯାଏ, ସେ ସ୍ତ୍ରୀ ଲୋକର ଆତ୍ମା ତାକୁ ଅଟକାଇଥାଏ। ଆଉ ଯଦି କେହି ଗାଡ଼ି ଅଟକାନ୍ତି ନାହିଁ, ହେଲେ ସେ ଆତ୍ମାଟି ଜୋରସେ ଚିତ୍କାର କରିଥାଏ। ସେହି ରାସ୍ତାରେ ଆଜି ବି ଦିନ ହେଉ ବା ରାତି, ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଘଟଣା ହେଇଥାଉଛି। ଥାର୍ଡ଼ରେ ହେଉଛି ରିଜନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଏଜୁକେସନ୍, ଭୁବନେଶ୍ୱର। କୁହାଯାଏ ଯେ ଏଠି ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟମାନେ ଆତ୍ମହତ୍ୟା କରିଛନ୍ତି ଏବଂ ଆଜି ଯାଏଁ ସେଠାର ଛାତ୍ରଛାତ୍ରୀମାନେ ରାତିରେ କେହି ଚାଲିବାର, କାନ୍ଦିବାର, ହସିବା ବା ଯନ୍ତ୍ରଣାରେ ଚିତ୍କାରର ଶବ୍ଦ ଶୁଣିବା କଥା କୁହାଯାଇଛି। ଫୋର୍ଥରେ ହେଲା ଢେଙ୍କାନାଳର ଯତନ ନଗର ରାଜମହଲ। ଯତନ ନଗରର ରାଜମହଲଟି ବିଷୟରେ ଲୋକ କହିଛନ୍ତି ଯେ ସେଠାର ରାଜା ବହୁତ ନିଷ୍ଠୁର ଥିଲେ। ସେ ତାଙ୍କ ଦାସମାନଙ୍କୁ ନିର୍ଯାତନା ଦେଉଥିଲେ। ସେ ମହଲରେ ଖାସ୍ ନିର୍ଯାତନା ଦେବା ପାଇଁ ଗୋଟେ କୋଠରୀ ବା ରୁମ୍ ଥିଲା, ଯେଉଁଠି ରାଜା ଲୋକଙ୍କୁ ନିର୍ଯାତନା ଦେଇ ସେମାନଙ୍କର ହତ୍ୟା କରୁଥିଲେ। ଆଜି ବି ସେଠି ସେହି ଦାସ ଆଉ ଦାସୀମାନଙ୍କର ଆତ୍ମା ଘୂରି ବୁଲୁଛି। ଆଖପାଖ ଲୋକଙ୍କ କହିବା ଅନୁସାରେ, ରାତିରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେଠି କାହାର ଯନ୍ତ୍ରଣାରେ ଥିବା ଚିତ୍କାର ଆଜି ଯାଏ ଶୁଣାଯିବାର କଥା କୁହାଯାଇଛି। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଥିବା ହଣ୍ଟେଡ଼ ପ୍ଲେସ୍ ମାନଙ୍କର ପ୍ରଥମ ଏପିସୋଡ଼ ଏଠି ସମାପ୍ତ କରୁଛି। ସେକେଣ୍ଡ ଏପିସୋଡ଼ ଆଉ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ ଏବେ ହିଁ ତଳେ ଥିବା ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଫର୍ଚ୍ୟୁନ୍ ପ୍ଲସ୍।